ଚଳିତ ବର୍ଷ ରଥଯାତ୍ରା ଯେଉଁଭଳି ଭାବରେ ନୀତିକାନ୍ତି ଅତି ସରଳ କରାଗଲା ଏବଂ ଶୃଙ୍ଖଳିତ ଭାବରେ କରାଗଲା, ତାକୁ ନେଇକି ମଧ୍ୟ ଆଗକୁ ଯେହେତୁ ନବମୀ ସନ୍ଧ୍ୟା ଦର୍ଶନ ଆସୁଛି, ବାହୁଡ଼ା ଯାତ୍ରା ଆସୁଛି ଏବଂ ସୁନାଯାତ୍ରା ସୁନ୍ଦାବେଶ ଆସୁଛି, ଏହାକୁ କିଭଳି ଭାବେ ନୀତି ସରଳ କରାଯିବ, ଶୃଙ୍ଖଳିତ କରାଯିବ ସେ ନେଇ ଗତକାଲି ଜିଲ୍ଲାପାଳଙ୍କ ସହିତ ଗୁରୁତ୍ୱର ବୈଠକ ନେଇଛନ୍ତି ଦୈତାପତି ନିଯୋଗ। ଆମେ ସିଧାସଳଖ ଆଲୋଚନା କରିବୁ, ଆମ ସହିତ ଦୈତାପତି ନିଯୋଗର ସମ୍ପାଦକ ଯୋଡ଼ିଛନ୍ତି, ଆଜ୍ଞା ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି। ରଥଯାତ୍ରା ଯେଉଁଭଳି ଭାବେ ଶୃଙ୍ଖଳିତ ଭାବରେ କରାଗଲା, ନୀତିକାନ୍ତି ଅତ୍ୟଧିକ ସରଳ କରାଗଲା, ନବମୀ ସନ୍ଧ୍ୟା ଦର୍ଶନ କ'ଣ ବ୍ୟବସ୍ଥା କରାଯାଇଛି? ଜଗନ୍ନାଥ ମହାପ୍ରଭୁଙ୍କର ନବମୀ ଦର୍ଶନ 8 ତାରିଖ ଦିନ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଭକ୍ତ, ସେବାୟତ ପରିବାର, ପୁରୀବାସୀ ସମସ୍ତେ 4ଟା ପୂର୍ବରୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। 4ଟା ପରେ ଆସିଲେ ଦର୍ଶନ ବନ୍ଦ ରହିବ, ଯେଉଁଥିରେ କି ତା ପରଦିନ ବାହୁଡ଼ା ଯାତ୍ରାର ବହୁତ ନୀତିରୀତି ରହିଛି, ଯେଉଁ ନୀତିରୀତିକୁ ଆଖି ଆଗରେ ରଖି ଆମେ ଶ୍ରୀଗୁଣ୍ଡିଚା ସମୟରେ ଯେମିତି ଆମର ପ୍ରଶାସକର ଯେଉଁ ପ୍ଲାନିଂ ଥିଲା ସେ ପ୍ଲାନିଂକୁ ଆମେ ଚେଞ୍ଜ କରିଥିଲୁ। ହେଲେ ଦୈତାପତି ନିଯୋଗର ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ ଆମେ ସମସ୍ତ କାର୍ଯ୍ୟ ବିଫୋର୍ ଟାଇମ୍ରେ କରିବା ପାଇଁ, ଚଳିତ ମଧ୍ୟ ବିଫୋର୍ ଟାଇମ୍ରେ କରାଗଲା, ତା ସାଙ୍ଗେ ସାଙ୍ଗେ ବାହୁଡ଼ା ଯାତ୍ରା ମଧ୍ୟ ବିଫୋର୍ ଟାଇମ୍ରେ କରାଯିବ, ସୁନାବେଶ ମଧ୍ୟ ବିଫୋର୍ ଟାଇମ୍ କରାଯାଇକରି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାତି 12ଟାରୁ 1 ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ଥିବେ ଦର୍ଶନ। ଆପଣ ଯେମିତି କହୁଛନ୍ତି ବନ୍ଦ ହେଇଯିବ 4ଟା ବେଳେ ଦର୍ଶନ, ସନ୍ଧ୍ୟା ଦର୍ଶନ, ଯେଉଁ ପରମ୍ପରା ଯେଉଁ ରହିଛି ସନ୍ଧ୍ୟା ଦର୍ଶନ ସନ୍ଧ୍ୟାବେଳେ ହିଁ କରନ୍ତି, ବାସ୍ତବରେ ଅନେକ ଲୋକଙ୍କର ଭିଡ଼ ଜମିବ, ଯଦି ବନ୍ଦ ହେଇଯିବ ସେମାନେ ତ ଦର୍ଶନରୁ ବଞ୍ଚିତ ହେବେ। ନବମୀ ଦର୍ଶନ କୁହାଯାଏ, ସନ୍ଧ୍ୟା ଦର୍ଶନଟା ଏଇଟା ସକାଳ 6ଟାରୁ ନୀତି ଆପଣଙ୍କର ରହିଯାଇଛି, ବିଧି ଆସିଛି ସକାଳ 6ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦର୍ଶନ କରିବେ, ସୋ ତାଦ୍ୱାରା ସେଇ ଦିନର ଦର୍ଶନଟା ସନ୍ଧ୍ୟାବେଳ ବୋଲେ କିଛି ମାନେ ନାହିଁ, ବୁଝିଲେ କି? ସେ ଯୋଗୁଁ ତାହାର ଯେଉଁ ସମୟ ଅଛି, ସମୟ ଭିତରେ ଆମକୁ କାମ କରିବାକୁ ପଡ଼ିବ। ଯଦି କେଉଁ ଲୋକ ଆସିବ ରାତି 12ଟାରେ ଆମେ ତାକୁ ଦର୍ଶନ କରିବାକୁ ଦେବୁ, କାରଣ ଜଗନ୍ନାଥଙ୍କର ନୀତିରୀତି ଠିକ୍ ଭାବେ ହେବା ଦରକାର, ପହଣ୍ଡି ଠିକ୍ ସମୟରେ ହେବା ଦରକାର, ବହୁତ ନୀତି ଅଛି, ସେଥିପାଇଁ ଆମେ ତାକୁ ଆଖି ଆଗେ ରଖି ମହାପ୍ରଭୁ କାର୍ଯ୍ୟ କରୁଛୁ। କାହିଁକିନା ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ, ମିଡ଼ିଆ ଭାଇମାନେ, ମନ୍ଦିର ପ୍ରଶାସକ ସମସ୍ତଙ୍କର ସହଯୋଗ ରହୁଛି, ସମସ୍ତ ସେବାୟତମାନଙ୍କର ସହଯୋଗରେ ଆମେ ଏହି କାର୍ଯ୍ୟକୁ ଆଗଉଛୁ। ନିଶ୍ଚିନ୍ତ ଭାବରେ ସବୁ ସେବାୟତମାନଙ୍କ ଅନୁରୋଧ, ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତା ସାଙ୍ଗେ ସାଙ୍ଗେ ସୁନାବେଶ ଦିନ ମଧ୍ୟ ସାଇଟ୍ରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ସାମ୍ନା ଉପରକୁ ନ ଆସନ୍ତୁ, ସାଇଟ୍ରେ ଦର୍ଶନ କରି ସେମାନେ ଯାଆନ୍ତୁ। ଯେମିତି ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ସୁନାବେଶ ବିଳମ୍ବିତ ରାତି ଅର୍ଥାତ 12ଟା 1 ପର୍ଯ୍ୟନ୍ତ ଚାଲିବ, ଭକ୍ତଙ୍କ ଭିଡ଼କୁ ଦେଖିକିରି ଆମେ 12ଟା ତ 12ଟା ପରେ ରଖିଛୁ, କିନ୍ତୁ ଆବଶ୍ୟକ ସ୍ଥଳେ ଯଦି ଆମେ ଦେଖିବୁ ବହୁତ ଲୋକ ଥିବେ ତାହେଲେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗେ ମୁଁ ଆଲୋଚନା କରିବି, ଯଦି ଘଣ୍ଟେ 2 ଘଣ୍ଟା ଲେଟ୍ କରାଯାଇପାରିବ କିଛି ଅସୁବିଧା ହେବ। ସୁନାବେଶ ଦିନ ରଥ ଉପରେ ଯେଉଁଭଳି ଭାବେ ସେବାୟତମାନେ ପ୍ରତିବନ୍ଧକ ସାଜିଥାନ୍ତି, ଚଳିତ ଥର ସେଭଳି କିଛି ହେବନି? ନା, ଆମର ସେଠି ପାଇପ୍ର ବ୍ୟବସ୍ଥା କରାଯିବ, କରଣ ପାଇପ୍ ରହିବ ରଥ ଉପରେ, ଯେଉଁମାନେ ସେବାୟତ ଭାଇମାନେ ଆସିବେ ସେମାନେ ପ୍ରଭୁଙ୍କୁ ଛୁଇଁବେ, କିନ୍ତୁ ସାମ୍ନା ପଟକୁ କେହି ଆସିବେନି, କୌଣସି ମୋବାଇଲ ଫୋବାଇଲ କେହି ଉଠିବାର ନାହିଁ, ଯେଉଁମାନେ ମୋବାଇଲରେ ଫଟୋ ଉଠିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଶାବାଦୀ ଅଛନ୍ତି ସବୁକିଛି ଶୃଙ୍ଖଳିତ ହେବ ରଥଯାତ୍ରା ଭଳି, ଏଇ 100 ବର୍ଷର ଇତିହାସ ସୃଷ୍ଟି ହେବ, ଯାହା ମୁଁ କହିଥିଲି ଆର ଥର ଟିଭିରେ, ଏଇ ଯେଉଁ ଗୋଟିଏ ପ୍ଲାନିଂ ଚାଲିଛି ଆମର, ଏଇ ପ୍ଲାନିଂ ହିସାବରେ ହେବ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଭାବରେ ଏ ସବୁ ଜୟଯୁକ୍ତ ହେବ। ନିଶ୍ଚିତ, ଯାହା ପ୍ରତିକ୍ରିୟା ଶୁଣିଥିଲେ ସବୁକିଛି ନୀତି ସରଳ କରାଯିବ ଏବଂ ସୁନାବେଶ କିଭଳି ଭାବେ ଶୃଙ୍ଖଳିତ ଭାବରେ କରାଯିବ ସେ ନେଇ ଦୈତାପତି ନିଯୋଗ ସହିତ ଗତକାଲି ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ଏବଂ ଯାହା ପ୍ରତିକ୍ରିୟା ରଖୁଛନ୍ତି ଦୈତାପତି ନିଯୋଗର ସମ୍ପାଦକ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ସୁନାବେଶରେ ରଥ ଉପରେ ଦର୍ଶନ କରିବେ ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବରେ କରାଯିବ। ପୁରୀରୁ ଭିଡ଼ିଓ ଜନ ସମ୍ପର୍କ।